नमस्कार अर्गस बिग ब्रेकिंग को आपन को स्वागत करूछि मु स्मृति लग्ना बीजेडी रो पावरफुल विधायक चांदबाली रो विधायक ब्योमकेश राय जने थाना एसआई को एभली भाबरे दुर्व्यवहार करथिले गाली गुलज करथिले जहार ऑडियो होइथला वायरल एवं गृहरे मध्ये प्रसंग उठाला विरोधी दल नेता तांको ए प्रसंग रे काहे के अश्लील भाषा व्यवहार करथिले जने थाना एसआई को काहे के भली व्यवहार करथिले जो प्रश्न रखथिले तार उत्तर रे विधायक जनक कहिले मते व्यवहार सिखांतु नाही मु पीएचडी करिछि एवं पीएचडी रे एभली अश्लील भाषा सिखा जाए ता हुए तो प्रथम थर सुनिबा को मिलिला जदी आपण पीएचडी करिछन्ते निजो को उच्च शिक्षित बोली कहउछन्ते जने थाना एसआई को सहित काहे के एभली कथावार्ता कले सी होउछि विराट बड़ प्रश्न से ऑडियो आमे सुनिबा जो ऑडियो थाना एसआई कर एवं ब्योमकेश राय कर ऑडियो रहितला ता परे आलोचना को आगो को बढाइबा गुरु बाबू सर नमस्कार सर तमंगु दि तीन थर कहिदिले आगरु काहे सर ଜଗନ୍ନାଥ ଦାସ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି ଶ୍ରୀଯୁକ୍ତ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜକୁ କିଭଳି ଦେଖନ୍ତି ଆପଣ ଥାନା କଣ କବ୍ଜାରେ ବିଧାୟକଙ୍କର ଡିଜିଙ୍କ ପାଖରେ ବସି ବୁଲେଇ ଫୋପାଡି ଦେବି ଇଏ କେଉଁ ପ୍ରକାର କଥାବାର୍ତ୍ତା ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ଦାସଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ବଦଳିର ବସ୍ ଆମର ପ୍ରସଙ୍ଗ ଆଜି ଏଇଥିପାଇଁ ଅଛି ଯେ ବ୍ୟୋମକେଶ ରାୟ ଯେଭଳି ଭାବରେ ଥାନା ଏସ୍ଆଇଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି ତାପରେ କହୁଛନ୍ତି ଯେ ଡିଜିଙ୍କ ପାଖରେ ବସି ତତେ ଟ୍ରାନ୍ସଫର କରିଦେବି ତୁ ତା କରିବା ଅଶ୍ଳୀଳ ଭାଷା କହିବା ଏବଂ ପରବର୍ତ୍ତୀ ସମୟରେ କହିବା ମୋତେ ବ୍ୟବହାର ଶିଖାନ୍ତୁ ନାହିଁ ମୁଁ ପିଏଚ୍ଡି କରିଛି ଇଏ ଯଦି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଇଏ ଯଦି ଆପଣଙ୍କର କଥା କହିବାର ଶୈଳୀ ତ ତାକୁ ଧିକାର କରୁଛୁ ଆମେ ଏ ବାବଦରେ ଅଧିକ ଆଲୋଚନା କରିବା ଜଗନ୍ନାଥ ଦାସ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦାସ ସ୍ୱାଗତ ଆପଣଙ୍କୁ ଅର୍ଗସ ନ୍ୟୁଜକୁ କିଭଳି ଦେଖନ୍ତି ଆପଣ ଇଏ ଯେଉଁ ପ୍ରସଙ୍ଗ ରହିଛି ପ୍ରଥମ ପ୍ରଶ୍ନ ହେଉଛି ବିଧାୟକଙ୍କ କବ୍ଜାରେ ଥାନା ରହିଛି କି ଏତେ ପାୱାର ଆସିଲା କୋଉଠୁ ଏତେ ସାହସ ଆସିଲା କୋଉଠୁ ବାସ୍ତବିକ ଭାବେ କହିବାକୁ ଗଲେ ଏହା ଏକ ଅଭଦ୍ର ଚିତ ବ୍ୟବହାର ଏହିଭଳି ବ୍ୟକ୍ତିମାନେ କେବେ ବି ରାଜନୀତିରେ ରହିବା କଥା ନୁହଁ ରାଜନୀତି ଭଳି ଏକ ପବିତ୍ର ବ୍ୟବସ୍ଥାକୁ ଏମାନେ କଳଙ୍କିତ କରୁଛନ୍ତି ଏମାନେ ମୁଁ ତାଙ୍କର ଅଡିଓଟି ଶୁଣୁଥିଲି ଶୁଣିଲା ପରେ ମତେ ଲାଗିଲା ଯେ ବାସ୍ତବରେ ରାଜନୀତିର ଯୋଉ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହଉଛି ଏଇଭଳି କିଛି ଲୋକଙ୍କୁ ଆଣି ତାଙ୍କୁ ଟିକେଟ୍ ଦବା ଏବଂ ସେମାନେ ହାୱାରେ ଗୋଟେ ଜିତି ଜାତି ଯିବା ଲୋକଙ୍କୁ ବୁଲେଇକି ଏମିତି ସେମିତି କରିକି ଜିତିଯିବା ଜିତିଗଲା ପରେ ଏଇଭଳି ସେମାନେ କିଛି ରାଜନୀତିର ନୀତି ଆଦର୍ଶରେ ଅନୁପ୍ରାଣିତ ନ ହୋଇ ଏଇଭଳି ଭାବରେ ଯୋଉ ଜିତି ଯାଉଛନ୍ତି ବାସ୍ତବିକ ଏହା ଏକ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ କଥା ଏହା କେବଳ ରାଜନୀତି କ୍ଷେତ୍ରରେ ନୁହଁ ସମାଜକୁ ମଧ୍ୟ କଳଙ୍କିତ କରୁଛି ଆପଣ ଏ ଅଡିଓରେ ଶୁଣିଥିବେ ଯେ ପଲିଟିକାଲ ପ୍ରୋବ୍ଲେମକୁ ଆଗ୍ରାଭେଟ କରୁଛନ୍ତି କଣ ଏହାର ଅର୍ଥ ମାନେ ବିଜେଡିର ଏଜେଣ୍ଟ ସାଜିବା ପାଇଁ କହୁଛନ୍ତି ନହେଲେ ବଦଳି ବିଲକୁଲ ଭାବରେ ମ୍ୟାଡାମ ସତ କଥା ଏହା ନିଶ୍ଚିତ ଭାବରେ ସତ୍ୟ କଥା ଏମାନେ ପୁରା ଥାନାକୁ ବ୍ୟବହାର କରି ଏମାନେ ଅପବ୍ୟବହାର କରି ବ୍ୟବହାର ତ ନୁହଁ ଅପବ୍ୟବହାର କରି ଏମାନେ ଚାହୁଁଛନ୍ତି ଯେମିତି ବି ସେମିତି ହଉ ଏମାନେ ଜିତିକି ରହିବେ ଏମାନେ ସାଧାରଣ ଲୋକଙ୍କୁ ଯେକୌଣସି ପ୍ରକାର ହଇରାଣ କରି ହରକତ କରି ଏବଂ ଏ ତାଙ୍କର ରାଜ ଚଲେଇବା ପାଇଁ ଚାହୁଁଛନ୍ତି ଏଟା ନିଶ୍ଚିତ ଭାବରେ ସତ କଥା ନିଶ୍ଚୟ ସତ କଥା ଆଉ ଏଙ୍କର ମଧ୍ୟ ପୁରୁଣା ଇତିହାସ ଅଛି ଇଏ ବ୍ୟକ୍ତି ଜଣକ ରାଜନୈତିକ ବ୍ୟକ୍ତି ନୁହଁ ଇଏ କଟକରେ ରହୁଥିଲେ ଏକ ହାୱାରେ ଜିତି ଆସିଛନ୍ତି ଇଏ ରାଜନୀତିର ମାନେ କିଛି ଜାଣିନାହାନ୍ତି ଇଏ ଅଫିସର ଏକ କଥା ଶୁଣନ୍ତି କି ନାହିଁ ଉପରେ ମୁଁ ଜାଣିନି ଇଏ ଚାମଚାଗିରି କରୁଛନ୍ତି ଅଫିସଙ୍କ ପାଖରେ ଆମ ପାଖରେ ଯାହା ଖବର ଅଛି ବିଭିନ୍ନ ପ୍ରକାର ତାଙ୍କୁ ଲାଞ୍ଚ ଫାଞ୍ଚ ଦେଇ ଅଫିସର ମାନଙ୍କୁ ଉପର ସ୍ତର ଅଫିସର ମାନଙ୍କୁ ହାତରେ ରଖିଛନ୍ତି ଯେ ଡିଜି ପୋଲିସ ହୁଅନ୍ତୁ ବା ଶ୍ରୀଯୁକ୍ତ ଦାସ ଓଡିଶାରେ କେମିତି ସମୟ ଚାଲିଛି ଯେତେବେଳେ ବିଧାୟକଙ୍କ ନାଁରେ ମନ୍ତ୍ରୀଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଆସୁଛି ପୂର୍ବରୁ ଅଭିଯୋଗ ଆସିଲେ ପ୍ରମାଣ ମଗା ଯାଉଥିଲା ଏବେ ପ୍ରମାଣ ଦେବା ପରେ ବି
ଭାଇରାଲ ଅଡିଓ ହେବା ପରେ ବି ଗୋଟେ ପକ୍ଷରେ ଏ ଅଡିଓକୁ ସ୍ୱୀକାର କରିବା ପରେ ବି ଦଳ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏସ୍ଆଇଙ୍କ ସହିତ ଏଭଳି ବ୍ୟବହାର ତାଙ୍କୁ ଅପମାନ ଲାଗିଛି ନିଶ୍ଚିତ ଭାବରେ, ଏବଂ ଏ ଅଡିଓ ସବୁଆଡେ ଘୁରି ବୁଲୁଛି, ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏଟା ହଉଛି ବିଜେଡିର ପାରମ୍ପରିକ ଲକ୍ଷଣ। ବିଜେଡି ତାର ସମସ୍ତ କାର୍ଡ ଖେଳି ସାରିଲେଣି, ସେ ଆଉ ଦେଖୁଛି ୟା ପରେ ତାର ସ୍ଥିତି ଭଲ ରହିବ ନାହିଁ। ତେଣୁ ଯିଏ ଯାହା କଲେ ବି କିଛି କହିବନି। ଏଇଟା କେବଳ ଗୋଟିଏ କଥା ନୁହଁ, ଯେତେବେଳେ ରାଜ୍ୟର କ୍ଷତି ହେଇଛି ବିଭିନ୍ନ ପ୍ରକାର, ସେ ହତ୍ୟା ହଉ ଧର୍ଷଣ ହଉ ଯୋଉ କଥା ହେଇଛି, ବିଜେଡି ସେତେବେଳେ ଚୁପ୍ ରହିଛି। ଯେତେବେଳେ ତା ଦଳର କ୍ଷତି ହଉଛି ସେତେବେଳେ ସେ ବିଜେଡି ଲୋକଙ୍କୁ ଦେଖେଇଲା ଭଳିଆ କିଛି ଗୋଟେ କରୁଛି, କିନ୍ତୁ ସାଧାରଣ ଲୋକ କ୍ଷତି ହେଲେ ବିଜେଡି ମୁହଁ କଲେ ନାହିଁ। ଏଟା ହଉଛି ବିଜେଡିର ପାରମ୍ପରିକ ପ୍ରକ୍ରିୟା। ଆପଣ ଆପଣ ଏ କନଭର୍ସେସନରେ ଗୋଟିଏ କଥା ମାର୍କ କରିଥିବେ, ପ୍ରଥମେ ପଚରା ଯାଉଛି ରେକର୍ଡିଂ ହଉଛି କି, ଏବଂ ଯେତେବେଳେ ମନା କରା ହଉଛି ତାପରେ ବିନା ଦ୍ୱିଧାରେ ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି ସେ। ବିଲକୁଲ, ମୁଁ ମ୍ୟାଡାମ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଛି ସେ ଭିଡିଓକୁ, ସେ ଭିଡିଓକୁ ଶୁଣିଛି। ସେ ରେକର୍ଡିଂ କଥା ବି ପଚାରିଛନ୍ତି, କାହିଁକି ରେକର୍ଡିଂ କଥା ପଚାରିଲେ, ଯଦି ସେ ଭୁଲ କରୁନାହାନ୍ତି ରେକର୍ଡିଂ କଥା କାହିଁକି ପଚାରିଲେ। ସେ ରେକର୍ଡିଂ କଥା ପଚାରି ଏହା ଦର୍ଶାଇ ଦେଲେ ଯେ ସେ ଏକ ଭୁଲ କରୁଛନ୍ତି। ତାଙ୍କୁ ସେ ଗୁରୁବାବୁଙ୍କୁ ମୁଁ ବି ମିଶିଛି, ଗୁରୁବାବୁଙ୍କୁ ମୁଁ ବି ଜାଣିଛି, ସେ ଜଣେ ଭଦ୍ର ଲୋକ। ଯଦି ସେ ଅଭଦ୍ର ଲୋକ ଥିଲେ, ଖରାପ ଲୋକ ଥିଲେ, ତାହେଲେ କାହିଁକି ତାଙ୍କ ପୂର୍ବରୁ ତାଙ୍କ ପାଇଁ ଆକ୍ସନ ନିଆଯାଉନଥିଲା? ଏସ୍ପି ତ ତାଙ୍କର, ଡିଜିପି ତ ତାଙ୍କର, କାହିଁକି ଆକ୍ସନ ନିଆଯାଉଥିଲା? ଏହା ଏକ ମାନେ ଯୋଉ କଥାଟା, ସେ ଯୋଉ ବିଷୟ ହେଇଛି, ସେ ବିଷୟ ମଧ୍ୟ ମୁଁ ଯାଇଛି ନଳଗୋଇଦାରେ। ସାଧାରଣ ଲୋକଙ୍କୁ ତାଙ୍କ କର୍ମୀ ମାଡ଼ ମାରିଛନ୍ତି, ଏବଂ ମାଡ଼ ମାରିଲା ପରେ ଯେତେବେଳେ 2 କେସ୍ ସେ କରିଛନ୍ତି, ତେଣୁ ଏହା ଆଗ୍ରାବେଟ ହେଇକି ଗୁରୁବାବୁଙ୍କୁ ବ୍ୟବହାର। ଟିକେ ଅଟକିବା ପାଇଁ ଚାହିଁବି, ଯେହେତୁ ବ୍ୟୋମକେଶ ରାୟଙ୍କ ବିରୋଧରେ ଆମେ ଖବର ପ୍ରସାରଣ କରୁଛୁ, ବାରମ୍ବାର ଖବର ଦେଖାଉଛୁ, ଆମ ପାଖରେ ତ ସେ ପ୍ରତିକ୍ରିୟା ଦେବେ ନାହିଁ, ସ୍ୱାଭାବିକ କଥା। ଗୋଟେ ଗଣମାଧ୍ୟମ ପାଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି, କ'ଣ କହୁଛନ୍ତି ନିଜର ପ୍ରତିକ୍ରିୟାରେ? ଏ ଭୁଲକୁ ନେଇକି ସେ ସ୍ୱୀକାର କରୁଛନ୍ତି ନା ଓକିଲାତି କରୁଛନ୍ତି? ପୂର୍ବରୁ ମଧ୍ୟ ଆମେ ଦେଖାଇଥିଲୁ, ଏବଂ ପୁଣି ଥରେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବି ସେ ଇଣ୍ଟରଭ୍ୟୁ, ଫେରିବି ତାପରେ ଆପଣଙ୍କ ପାଖକୁ। ଗୁରୁବାବୁ, ଆଉ ଆଜ୍ଞା କିଛି ବାଟ ନାହିଁ, ଏଇଟା ହେଉଛି ଅଫିସିଆଲ ପ୍ରୋସିଜିଓର ଯେ ଯଦି ଜଣେ ନିମ୍ନପଦସ୍ଥ କର୍ମଚାରୀ ଭୁଲ କରୁଛି ତ ତାଙ୍କର ହାୟର ଅଥରିଟିକୁ ଆମେ ଜଣେଇବୁ। ତେଣୁ ମୁଁ କହିଲି ଯେ ଡିଜିଙ୍କୁ ମୁଁ କହିକି ବଦଳି କରିଦେବି, ଯଦି ଏଇ ଗରିବ ଲୋକଙ୍କୁ ହଇରାଣ କରିବ। ଗୋଟିଏ କଣ୍ଡିସନ ମୁଁ ରଖିଥିଲି ଯେ ଗରିବ ଲୋକଙ୍କୁ ଯଦି ହଇରାଣ କରିବ ତାହେଲେ ମୁଁ ଡିଜିଙ୍କୁ କହିକି ବଦଳି କରିଦେବି ବୋଲି। ଆଦରେ କିଛି ଖରାପ ନାହିଁ, ମୁଁ ଡିଜିଙ୍କୁ କହିକି, ତାଙ୍କ ହେଡ୍ ହେଉଛନ୍ତି ଡିଜି, ତାଙ୍କୁ କହିକି ବଦଳି କରିବାରେ ମୁଁ କହିବାରେ ଅସୁବିଧା କ'ଣ? ଆଜ୍ଞା, ମାଲକାନଗିରିରେ ବି ଲୋକ ରହୁଛନ୍ତି, ମୋତେ ମାଲକାନଗିରି ମୋଟୁରୁ କୋରାପୁଟରୁ ବି ଫୋନ୍ ଆସିଥିଲା ଯେ ଆଜ୍ଞା ସେଭଳିଆ ଲୋକକୁ ଏଠିକି ପଠାନ୍ତୁ ନାହିଁ। ମଣିଷ ରହୁଛନ୍ତି ସେଠି ବି, ଲୋକ ଜନସାଧାରଣ ରହୁଛନ୍ତି, ଗରିବ ଗୁରୁବା ଲୋକ ସେଠି ରହୁଛନ୍ତି। ଇଏ ଥିଲା ତାଙ୍କର ଇଣ୍ଟରଭ୍ୟୁ, ଏବଂ ନିଜ ଭୁଲ ପାଇଁ ଓକିଲାତି କରିଛନ୍ତି। ତାଙ୍କର ଯିଏ ହେଡ୍ ଅଛନ୍ତି ଡିଜିଙ୍କୁ କହିବାରେ ଭୁଲ କେଉଁଠି ରହିଛି? ଡିଜିଙ୍କୁ କହିବାରେ ଯଦି କିଛି ଭୁଲ ନାହିଁ, ଅଶ୍ଳୀଳ ଭାଷା ବ୍ୟବହାର କରିବାରେ ତ ଭୁଲ ରହିଛି। ତାଙ୍କୁ ଆପଣ ଟ୍ରାନ୍ସଫର୍ କରିବେ ବା ବଦଳି କରିବେ ଏଭଳି ଢଙ୍ଗରେ କହିନଥିଲେ, ଡିଜିଙ୍କ ପାଖରେ ବସି ତୋତେ ବୁଲେଇ ଫୋପାଡ଼ି ଦେବେ, ଇଏ କେଉଁ ପ୍ରକାର କଥାବାର୍ତ୍ତା? ଏବଂ ଏହା ପରେ ମଧ୍ୟ ଆପଣ ଭୁଲ ମାଗିବା ପରିବର୍ତ୍ତେ ଓକିଲାତି କରୁଛନ୍ତି, ଏହାଠୁ ଅଧିକ ନିନ୍ଦାର କଥା ନଥାଇପାରେ। ଶ୍ରୀଯୁକ୍ତ ଜଗନ୍ନାଥ ଦାସଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ଏ ଇଣ୍ଟରଭ୍ୟୁର ଲାଇନ୍ ଗୁଡ଼ିକୁ ଆପଣ କିଭଳି ଦେଖୁଛନ୍ତି? ଯେତେବେଳେ ସେ ଗରିବଙ୍କ କଥା ବୁଝୁନାହାନ୍ତି ଏସ୍ଆଇ ଜଣକ, ବାସୁଡା ଥାନା ଏସ୍ଆଇ, ତେଣୁ ମୁଁ ଡିଜିଙ୍କ ପାଖରେ କମ୍ପ୍ଲେନ୍ କରିବି, ଏ ଧମକ ତାଙ୍କୁ ଦେଇଥିଲି, ଏବଂ ଇଏ ଗୋଟିଏ କଥା ଯାହାକୁ ସେ ନିଜେ ଓକିଲାତି ମଧ୍ୟ କରୁଛନ୍ତି ତାଙ୍କ ଭୁଲର ସପକ୍ଷରେ, ଏହା ଏକ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା। ପ୍ରଥମତଃ ସେ କହୁଛନ୍ତି ଯେ ମାଲକାନଗିରିର ମୋଟୁଟା କୋରାପୁଟର ମୋଟୁ, ଆକ୍ଚୁଆଲି ମୋଟୁଟା କୋରାପୁଟର ନୁହଁ ମାଲକାନଗିରିର, ଏଟା ସେ ଜାଣିବା କଥା। ତାପରେ ମ୍ୟାଡାମ ଦେଖନ୍ତୁ ଯେ ବିଧାୟକ ଜଣେ, ତାଙ୍କର ପଦ ବିଧାୟକ ଜଣେ ମାନେ ବହୁତ ବଡ ପଦବୀ ତାଙ୍କର, ମାନେ ଆମର ବିଧାନସଭା ଏକ ମନ୍ଦିର ଭଳି ସେ ବସୁଛନ୍ତି ସିଏ। ତେଣୁ ଏଭଳି ବ୍ୟବହାର କରି ଜଣେ ଏସ୍ଆଇଙ୍କୁ, ଏଏସ୍ଆଇଙ୍କୁ ଏଭଳି ବ୍ୟବହାର କରି ସେ ତାଙ୍କର ପଦମର୍ଯ୍ୟାଦା କ୍ଷୁର୍ଣ୍ଣ କରୁଛନ୍ତି, ସେ ବିଧାନସଭାରେ ପଦମର୍ଯ୍ୟାଦା କ୍ଷୁର୍ଣ୍ଣ କରୁଛନ୍ତି। ତେଣୁ ଏଭଳି ବ୍ୟକ୍ତି କେବେ ବି ବିଜୁ ଜନତା ଦଳ ଏଭଳି ଲୋକକୁ କେବେ ବି ତାଙ୍କ ପାର୍ଟିରେ ରଖିବା ଦରକାର ନୁହେଁ, ତାଙ୍କ ପାର୍ଟିରୁ ବହିଷ୍କାର କରିବା ଦରକାର। ଆଉ ଯଦି ବିଜେଡି ଏହା ନ କରେ, ବିଜେଡି ପ୍ରମାଣିତ କରୁଛି ତାଙ୍କ ଦଳର ଏଇଟା ହଉଛି ଏକ ଏକ ନୀତିଗତ ଆଦର୍ଶ ହେଇଗଲାଣି। ଏସ୍ପି କଣ ଶୁଣୁନାହାନ୍ତି କି ଅଡିଓକୁ, ଯୋଉ ଅଡିଓକୁ ନେଇକି ଏତେ ଚର୍ଚ୍ଚା, ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଲାଣି, ତାପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନାହିଁ? ଏଇଟା ମ୍ୟାଡାମ ସ୍ୱାଭାବିକ ପ୍ରକ୍ରିୟା, ଏଇଟା ଆଜିର ରୋଗ ନୁହଁ, ଏଇଟା ପୁରା କ୍ୟାନ୍ସର ହେଇଗଲାଣି। ଏଠି ଯେତେ ଅଫିସର କୁହନ୍ତୁ, ଶତକଡା 70-80 ଭାଗ ଅଫିସର ସେମାନଙ୍କ କଥାରେ କାମ କରୁଛନ୍ତି, ଚାମଚାଗିରି କରୁଛନ୍ତି। ଏଥିର ଏକ ବିରାଟ ବଡ ଜନ ଆନ୍ଦୋଳନ ଦରକାର, ଜନ ଆନ୍ଦୋଳନ ନହେଲେ ଏହାର କିଛି ପରିବର୍ତ୍ତନ ହବନି। ଏମାନେ ଏମାନେ ଭୟଙ୍କର ଭାବରେ କେବଳ ନିଜର କ୍ଷତି କରୁନାହାନ୍ତି, ମାନେ ଆମ ପଡ଼ିଶାର କ୍ଷତି କରୁନାହାନ୍ତି, ଏମାନେ ରାଜ୍ୟର ମଧ୍ୟ ପ୍ରବଳ ଭାବରେ କ୍ଷତି କରୁଛନ୍ତି।
କିନ୍ତୁ ଓଡ଼ିଶାବାସୀଙ୍କ ଆଗରେ ଗୋଟେ ବର୍ତ୍ତମାନ କ୍ଲିୟର କଟ୍ ଚିତ୍ର ଆସିଲାଣି ଯେ ରାଜ୍ୟରେ ନ୍ୟାୟ ପାଇଁ ଅପେକ୍ଷା କରିଥିବା ଲୋକମାନଙ୍କ ପାଖରେ ମଧ୍ୟ ଏ ବାର୍ତ୍ତା ପହଞ୍ଚୁଛି ଯେ ପୋଲିସ ବର୍ତ୍ତମାନ କେବଳ ସରକାରଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ ନୁହଁ। ଆପଣ ମହାଙ୍ଗା କେସ୍ ଦେଖନ୍ତୁ, ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଦଫା ଲାଗିଥିଲା, କ'ଣ ହେଲା? ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ପରେ କେସ୍ରେ କୁହନ୍ତୁ, ଅରୁଣ ସାହୁଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ତାଙ୍କର ଯିଏ ସହଯୋଗୀ ରହିଥିଲେ ବାବୁଲି ନାୟକ ତାକୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଅଡିଓ ଭାଇରାଲ ହେଲା ଯେଉଁଠି ଆପଣ ଜଣେ ଏଏସ୍ଆଇଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ତାଙ୍କୁ ଡିଜିଙ୍କ ପାଖରେ ତୁତା କହିବା ସହିତ ଫୋପାଡ଼ି ଦେବି ଏ ଧମକ ଦେଉଛନ୍ତି, ଗୃହରେ ପ୍ରସଙ୍ଗ ଉଠିଲା, ତାପରେ ମଧ୍ୟ ସମସ୍ତେ ଚୁପ୍ ଅଛନ୍ତି ଏବଂ ଏ ନିରବତା ଖୁବ୍ ଅଧିକ ଆଶ୍ଚର୍ଯ୍ୟ କରୁଛି ବର୍ତ୍ତମାନ ସମୟରେ। ହଁ, ବାସ୍ତବିକ ଭାବରେ ମ୍ୟାଡମ ସତ କଥା, ପାୱାର କରପ୍ଟ, ଆବସୋଲ୍ୟୁଟଲି ପାୱାର ଆବସୋଲ୍ୟୁଟଲି କରପ୍ଟ। ଏମାନେ ଏମାନେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର, ବ୍ୟବହାର ଆଚାର ଦୃଷ୍ଟିକୋଣରୁ ଏମାନେ ଚରମ ସୀମା ଅତିକ୍ରମ କରିଛନ୍ତି। ତେଣୁ ଏମାନଙ୍କୁ ଯେତେ କହିଲେ ବି କିଛି ଫରକ ପଡିବ ନାହିଁ। ଏମାନେ ମାନସିକ ଭାବେ ପ୍ରସ୍ତୁତ ହେଇଛନ୍ତି ଏଇଭଳି କାର୍ଯ୍ୟ କରିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ନେବେ ଏବଂ କୌଣସି ପ୍ରକାର ବିକାଶମୂଳକ କାମ ନ କରି ଅଭଦ୍ରଚିତ ବ୍ୟବହାର କରିବା ସହିତ ଏବଂ ଯେତେ ପ୍ରକାର ଅନ୍ୟାୟ ଅନ୍ୟତିରେ ଲିପ୍ତ ରହିବେ ଏବଂ ଲୋକଙ୍କୁ ଡରେଇ ଧମକେଇ ସେ ବିଜେଡିକୁ ନେବା ପାଇଁ ପ୍ରୟାସ କରିବେ ଏବଂ ବିଜେଡିକୁ ମଜବୁତ କରିବା ପାଇଁ ପ୍ରୟାସ କରିବେ। ଆଉ ବ୍ୟକ୍ତିଗତ ଭାବରେ ବୋମ୍ୟକେଶ ବାବୁଙ୍କର ଏଟା ଏକ ନୂଆ କଥା ନୁହଁ, ବୋମ୍ୟକେଶ ବାବୁଙ୍କୁ ସାର୍ ପ୍ରଥମ ଥର ଅଡିଓ ଭାଇରାଲ ହୋଇନି, ପୂର୍ବରୁ ମଧ୍ୟ ଆମେ ଅନେକ ଭିଡିଓ ଦେଖେଇଛୁ ଯୋଉଠି ନେତା ମନ୍ତ୍ରୀମାନେ ସାଧାରଣ ଲୋକଙ୍କ ସହିତ ତୁତା ବେବା କଥା ହେଉଛନ୍ତି, ଥାନାରେ କିଭଳି ଭାବରେ ବ୍ୟବହାର କରାଯାଉଛି, ନ୍ୟାୟ ପାଇଁ ଯେତେବେଳେ ସାଧାରଣ ଲୋକ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ତାପରେ ଆତ୍ମାହୁତିର ଉଦ୍ୟମ ଦେଉଛନ୍ତି। ଗୋଟେ ପକ୍ଷରେ ଆପଣ ଲୋକଙ୍କ କଥା ଚିନ୍ତା କରିବେନି, ଗୋଟେ ପକ୍ଷରେ ଆପଣ ଥାନାକୁ ପୋଲିସକୁ ନିଜ କବ୍ଜାକୁ ନେବେ ଏବଂ ପରବର୍ତ୍ତୀ ସମୟରେ ଆପଣ କହିବେ ଆମେ ସ୍ୱଚ୍ଛ ସରକାର, ଆମେ ଟ୍ରାନ୍ସପାରେଣ୍ଟ ସରକାର, ଆମେ 5G ସରକାର। ଦେଖନ୍ତୁ, ଆମେ ବି କିଛି ଦିନ ସରକାର ଥିଲୁ, ଆମେ ମଧ୍ୟ ଶାସନ ପ୍ରଶାସନ ସହିତ କଥା ହେଇଛୁ, ବିଭିନ୍ନ ସମସ୍ୟା ନେଇ କଥା ହଉ। ଆଜି ପର୍ଯ୍ୟନ୍ତ କେହି କହିପାରିବେନି, କୌଣସି ଶାସକ ପ୍ରଶାସକ କେହି କହିପାରିବେନି ଏମିତି ବ୍ୟବହାର କରାଯାଏ ବୋଲି। ଏ ଏକ ପୁରା ପୁରା ମାତ୍ରାରେ ବ୍ୟତିକ୍ରମ। ଏଭଳି ଲୋକ ରାଜନୈତିକ ପାଇଁ ନୁହଁ, କେବଳ ରାଜନୀତି ପାଇଁ ନୁହଁ, ବ୍ୟକ୍ତିଗତ ସ୍ତରରେ ଦେଶ ପାଇଁ ସମ୍ପୂର୍ଣ୍ଣ ଭାବରେ କଳଙ୍କ। ଆଉ ଏଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ଏ ଜଣେ ରାଜନୀତି ପାଇଁ ଏକଦମ ଯୋଗ୍ୟ ବିବେଚିତ ପ୍ରାର୍ଥୀ ନୁହନ୍ତି, ବ୍ୟକ୍ତି ନୁହନ୍ତି। ତେଣୁ ଏକୁ ଏକୁ କେବଳ ଚାନ୍ଦବାଲିରେ ନୁହଁ, ସାରା ଓଡ଼ିଶାରେ ବିଜେଡି ଦଳ ମଧ୍ୟ ପ୍ରତ୍ୟାଖ୍ୟାନ କରିବା ଉଚିତ। ଯଦି ଏଭଳି ବ୍ୟକ୍ତିଙ୍କୁ ବିଜେଡି ଧରି ରଖେ ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏବଂ ଆଗାମୀ ଦିନରେ ଓଡ଼ିଶାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ କି ନାହିଁ ସେ କଥା ମୁଁ କହିପାରିବିନି, ବର୍ତ୍ତମାନ ସମୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇସାରିଲାଣି ଏବଂ ଏତେ ଭୟଙ୍କର ସ୍ଥିତି ସୃଷ୍ଟି ହେଲାଣି ଯେ ଲୋକମାନେ ପୋଲିସ ଉପରେ ଆଉ ଭରସା ରଖୁନାହାନ୍ତି। ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି ଯେଉଁଠି ପ୍ରମାଣ ଦିଆଯାଉଛି କିଭଳି ଭାବରେ ନେତା ମନ୍ତ୍ରୀମାନେ ବ୍ୟବହାର କରୁଛନ୍ତି ଥାନାରେ ବାବୁଙ୍କ ସହିତ, ପୋଲିସ ବାବୁଙ୍କ ସହିତ, ସାଧାରଣ ଜନତାଙ୍କ ସହିତ, ଏବଂ ତାପରେ ବି ସବୁ ସଲା ସୂତ୍ରରେ କାମ ଚାଲିଛି। ତାପରେ ଆପଣ କହୁଛନ୍ତି ଟ୍ରାନ୍ସପାରେନ୍ସିର ସରକାର, ତ ନିଶ୍ଚିତ ଭାବରେ ଇଏ ନିନ୍ଦନୀୟ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ବଦଳିର ବସ୍ ଯାହାଙ୍କ କଥା ଆମେ ଦେଖାଉଥିଲୁ, ବ୍ୟୋମକେଶ ରାୟଙ୍କର କଥା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ, ଏ ପ୍ରଶ୍ନ ଅର୍ଗସ୍ ଉଠାଇବ। ସମୟ ହେଉଛି ବିବ୍ରେକିଙ୍କୁ ଏଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।